ଚାଲିଲେ ଥିଲା ବିଜେପିରେ ଏବେ କଥା କହୁଥିଲା ଆଜି ପଳାଇଲା ହଁ ହଁ ସେଇଆ ସତ ଏମିତି ଜଣା କହିବେନି ବିଜୁ ଜନତା ଦଳ ହାରିବା ଶିଖି ନାହିଁ ଆମ ପାଖରେ କୌଣସି ବିକଳ୍ପ ନାହିଁ ଆମକୁ କୋଶ୍ଚିନ୍ ଜିତିବାକୁ ହିଁ ପଡିବ ଆଉ କୌଣସି ଆମ ପାଖରେ ଉପାୟ ନାହିଁ ଜିତିବାକୁ ହିଁ ପଡିବ ଆଉ ତାର ଏକମାତ୍ର ବାଟ ଆମେ ଏକ ହେଇକି ଲଢିବା ଯେତିକି ଭୋଟ କେବଳ ବିଜୁ ଜନତା ଦଳର ଅଛି ସେତିକି ଭୋଟ ହେଲେ ବି ଆମେ ଜିତୁଛୁ ଆମକୁ ଆଉ କାହାର ଭୋଟ ଆବଶ୍ୟକତା ନାହିଁ ଆପଣମାନେ ମିଶିକି ଯେତିକି ଭୋଟ ରଣ୍ଡା କରିବ କହିଲେ ସେତିକିରେ ହିଁ ଆମେ ମାର୍ଜିନ ନେଇକି ଲିଡ୍ ନେଇକି ଆଗକୁ ଯିବା ବନ୍ଧୁଗଣ ଆମ ନେତା ନବୀନ ବାବୁ ଆମେ ନବୀନ ବାବୁଙ୍କର ନୀତି ଆଦର୍ଶରେ ହିଁ ଆଗକୁ ଯିବା ପାର୍ଟି ପ୍ରତି ଗୋଟେ ପ୍ରଶ୍ନ ଜଣେ କହୁଥିଲେ ସେ ଭଉଣୀ ଅବଶ୍ୟ ସକାରାତ୍ମକ ଭାବରେ କହୁଥିଲେ ଲୋକ ପଚାରୁଛନ୍ତି ଲେଖାପା ବିଷୟରେ ଲେଖାପା ନୂଆ ନୁହେଁ ଓଡ଼ିଶାକୁ ସବୁ ଲୋକ ମଧ୍ୟ ଚିହ୍ନିଛନ୍ତି ଆଉ ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ କଲ୍ 9438782020